वायुमंडल धूलिकणार परिमाण 100 माइक्रोग्राम रु भी अधिक जहाँ उद्वेग प्रकाश करविद अणनिश्वासी ही पड़ते राजधानीवासी तो विश्वविद्यालय स्मार्ट सिटी भुवनेश्वर भुवनेश्वर में बढ़ुची प्रदूषण मात्रा राज्य प्रदूषण नियंत्रण बोर्ड सद्यतम सूचना कहती भुवनेश्वर रसुलगढ़ नयापल्ली यूनिट वन और यूनिट एट हो सबुठारु अधिक प्रदूषित अंचल जो वायुमंडल में क्यूबिक मीटर पिछा धूलिकणार परिमाण 100 माइक्रोग्राम रु भी अधिक व्यापक निर्माण कार्य सांग को गाड़ी चलाचल वृद्धि जो एपरी स्थित उपजुची देखा ईटीवी विशेष रिपोर्ट विष पलटुची भुवनेश्वर जलवायु वर्धित कलेबर सांग को जनसंख्या और जानवाहन वृद्धि जगु एपरी स्थिति उपजी राज्य प्रदूषण नियंत्रण बोर्ड सद्यतम सूचना अनुसार भुवनेश्वर चारिटी अंचल रसुलगढ़ नयापल्ली यूनिट 8 और यूनिट 1 हेउची सर्वाधिक प्रदूषित अंचल एसबु अंचल वायुमंडल में क्यूबिक मीटर पिछा धूलिकणार परिमाण 100 माइक्रोग्राम रु यथेष्ट अधिक एथिपाई क्रमगत भावे व्यापक निर्माण कार्य सांग को बेलगाम जानवाहन वृद्धि को मुख्यतः बोर्ड दायी करिछि मोस्टली चारिटी जगह रसुलगढ़ छक पल्यूशन कंट्रोल बोर्ड 8 नंबर ऑफिस एवं कैपिटल हॉस्पिटल एक कैपिटल पुलिस स्टेशन आउ आईआरसी विलेज रे ये जो चारिटा जगह ऑलमोस्ट शहर भितर आम प्राय स्टैंडर्ड बहुत अधिका पाउछु राज्य प्रदूषण नियंत्रण बोर्ड सूचना अनुसार भुवनेश्वर वायुरे सामग्रिक धूलिकणार परिमाण क्यूबिक मीटर पिछा 93 माइक्रोग्राम रही बेले रसुलगढ़ अंचल धूलिकणार परिमाण सर्वाधिक 107 माइक्रोग्राम नयापल्ली 104 यूनिट 8 103 और यूनिट 1 104 माइक्रोग्राम धूलिकणा रही परिवेशविद मतें यह स्थिति आगक संगीन होगा निश्चित जन जन घर में देखु 5-10 वेहिकल रोचे और वेहिकलर पल्यूशन जी लगाम लगेदे गोटे घर एति इनकम रही एति मेम्बर रही एतिकटा वेहिकल रखिपर अधिका वेहिकल रखिपर ना जमी मझे दिल्ली में वायुमंडल दूषित है से पा पकड़े सेमती सिचुएसन न आसू भुवनेश्वर से पूर्व सरकार तार विधि व्यवस्था करने आवश्यकता रही आदि एमती कंटिन्यू लगि रोहे तो भुवनेश्वरवासी माने जिमिति पानी पा पैकेट किणुंट 20 टंका लीटर रे सेमिति अम्लजान किणी की व्यवहार करियो भुवनेश्वर रे बढ़ुवा प्रदूषण मात्रा पई विभिन्न कारण दायी रही भी यार मुख्य कारण वर्धित जनसंख्या बोली परिवेशविद मत परिवेशविद मत रे वर्धित जनसंख्या कारण राजधानी एक कंक्रीट जंगल में परिणत हो प्रदूषण मात्रा दिनक दिन वृद्धि पाइबार लगी आग को यह स्थिति असंभाल हो पारे चेतावनी देखते परिवेशविद एने विभागीय उदासीनता उपरे प्रश्न करिछंति राजधानी बासिंदा एबे सबु प्रकार पल्यूशन आरंभ होगा जो लोक मैंने धीरे धीरे जो मैंने गाँव रू सहर मुखाऊ से धीरे धीरे सहर रू गाँ मुखा मारे कहीं जो सहर को आशा करसर में बर्तमान जिते पल्यूशन होगा से बाध्य गाँ परेश कहते शांति में चली पारे आम छोटे छोटे पिला मोर मन अच्छे आम जो भुवनेश्वर को आसूल भुवनेश्वर आमको दु प्रकार फिल दौला गोटे गाँव रिल दौला गोटे भुवनेश्वर फिल दौला कौन होता ना रास्ता घाट गुच्छे परिपूर्ण थी गोटे आसे मजा लगुता कितना बर्तमान परिस्थिति में कह जो आम घर बाहर जाऊँ प्रथम टेनसन हो कम सर घर जाए पहुँच बेल सवधान जरूरी ना आग को स्थिति संगीन होगा निश्चित भुवनेश्वर कैमेरामैन प्रफुल्ल शील मनोज जेना ईटीवी न्यूज नंबर वन स्मार्ट सिटी दौड़ रे आम राजधानी रास्ता घाट बाकी इनफ्रास्ट्रक्चर विकास दिगरे गुरुत्व दौचे स्मार्ट सिटी करिया भुवनेश्वर को किंतु सबुठ गुरुत्वपूर्ण दिगटी होउछि भल परिवेश टीए दबा राजधानी बासिंदा को से दिगक अणदेखा कर संपूर्ण रूपे और जार परिणाम हो तथ्य आम बर्तमान रिपोर्ट आपको देखेलु जहाँकि केवल चिंताजनक नुह उद्वेगजनक जे राजधानी गोटे विष बलय भितर बर्तमान घेरी हो रही प्रसंग आलोचना आम सहित स्टूडियो दुई जन परिवेशविद आम सहित जोग जोड़ी हे कि पूर्व मुझे जावाक चाहिए मो सहयोगी मनोज जेना जोड़ी होती आम सहित सी ए प्रसंग में अधिक सूचना देवे मनोज जाना चाहबू मनोज मनोज पाख परवर्त समय फेरवा
କିନ୍ତୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଦେବା ପାଇଁ ଚାହିଁବି ଷ୍ଟୁଡ଼ିଓରେ ଆମ ସହିତ ଦୁଇ ଜଣ ଜଣାଶୁଣା ପରିବେଶବିତ ଅଛନ୍ତି, ଆମ ସହିତ ଅଛନ୍ତି ଶ୍ରୀ ସୁନ୍ଦର ନାରାୟଣ ପାତ୍ର ପରିବେଶବିତ୍ ଏବଂ ଆମ ସହିତ ଅଛନ୍ତି ଡକ୍ଟର ଅରୁଣ ରଥ ପରିବେଶବିତ୍। ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଥମେ ଶ୍ରୀ ପାତ୍ର ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଏ ଯେଉଁ କଥା କୁହାଯାଉଛି ଯେ 100 μικ୍ରୋଗ୍ରାମ୍ଠୁ ଅଧିକ ହୋଇଯାଉଛି ଧୂଳିକଣାର ପରିମାଣ, ଯେଉଁଟାକି ଶୁଭଙ୍କର ନୁହେଁ ବା ଯେଉଁଟାକି ମଣିଷର ସ୍ୱାସ୍ଥ୍ୟ ପକ୍ଷରେ ହାନିକାରକ। ବାୟୁମଣ୍ଡଳରେ କେତେ ଧୂଳିକଣା ରହିଲେ ସେଇଟା କୁହାଯାଇପାରିବ ଯେ ସ୍ୱାସ୍ଥ୍ୟ ପକ୍ଷରେ ଠିକ୍, ଏବଂ ଏହି 100ରୁ ଅଧିକ ରହିବା ଦ୍ୱାରା ଏଟାର କ'ଣ କୁପ୍ରଭାବ ପଡ଼ିବ? ଆପଣ ଯେଉଁ ପ୍ରଶ୍ନ ପଚାରିଲେ ତା ଆଗରୁ ମୁଁ ଆଉ ଗୋଟେ କଥା କହିରଖେ। ଧୂଳିକଣାର ସାଇଜ ଯେଉଁଟା ଆମେ କହୁଛେ 10 μିକ୍ରୋଗ୍ରାମ୍ ଠାରୁ ଯଦି କମ୍ ରହିବ ତାହେଲେ ସେ ଶ୍ୱାସକ୍ରିୟା ଶ୍ୱାସନଳୀ ଭିତରେ ପ୍ରବେଶ କରିବ, ତାକୁ ରେସ୍ପିରେବଲ୍ ଡଷ୍ଟ ବୋଲି କୁହାଯାଏ। ଏଇ ଯେଉଁ କେତେ ରହିବା କଥା ଯେକୌଣସି ଜାଗାରୁ ସାନ୍ଦ୍ରତା ଉପରେ ନିର୍ଭର କରିଥାଏ, ତେଣୁକରି ସ୍ଥଳ ବିଶେଷରେ ସେଠି ଆପଣ ଯେଉଁ 100 କହିଲେ କେଉଁଠି 50 ରହିବା କଥା, 40 ରହିବା କଥା, 30 ରହିବା କଥା, ସେଇଟା ଡିପେଣ୍ଡ କରେ କେଉଁଠି କେତେ ଡେନ୍ସିଟି ହବ ପପୁଲେସନ୍। ଆଉ ଯେଉଁ ଭୁବନେଶ୍ୱର 3ଟି ଜାଗା ବିଷୟରେ ଆପଣ ସୂଚନା ଦେଉଥିଲେ, 8 ନମ୍ବର ରସୁଲଗଡ଼ ଆଉ ଗୋଟେ କ'ଣ କହିଲେ ନୟାପଲ୍ଲୀ, 8 ନମ୍ବରଟା ହେଉଛି ଯେଉଁଥିରେ କି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ର ମୁଖ୍ୟ ଦପ୍ତର, ଆଉ ରସୁଲଗଡ଼ ସେଇଟା ଗୋଟେ ଇଣ୍ଡଷ୍ଟ୍ରିଆଲ କମ୍ପ୍ଲେକ୍ସ, ନୟାପଲ୍ଲୀ ସେଇଟା ଗୋଟେ VIP ଏରିଆ। ଭୁବନେଶ୍ୱର ସହର କଥା ଆପଣ ଯଦି ଚିନ୍ତା କରିବେ, ଭାରତ ବର୍ଷ ସ୍ୱାଧୀନତା ପରେ ଯେଉଁ କଟକରୁ ଭୁବନେଶ୍ୱର ସହରକୁ ଆମର କ୍ୟାପିଟାଲ ଉଠି ଆସିଲା ସେତେବେଳେ ପରିକଳ୍ପନା କରାଯାଇଥିଲା ଭୁବନେଶ୍ୱର ସହର ପପୁଲେସନ 60,000 ହେବ, ବର୍ତ୍ତମାନ ତ 12 ଲକ୍ଷରୁ ଉର୍ଦ୍ଧ୍ୱ ହେଲେଣି। ସେ ଅନୁସାରେ ଇନଫ୍ରାଷ୍ଟ୍ରକ୍ଚର ତାପରେ ପରିବେଶ ପ୍ରତି ଯେତିକି ଧ୍ୟାନ ଦେବା କଥା ସେ ଦିଆଯାଇ ନାହିଁ, ତେଣୁକରି ଏ ସମସ୍ୟା ହେଉଛି। ଯେଉଁଟା ମନୋଜ ବାବୁ ସୂଚନା ଦେଉଥିଲେ ଫିଲ୍ଡରୁ ଡାଟା କଲେକ୍ସନ କରିକି, ଘର ପିଛା ଯେତେ ଲୋକ ସେତେ ସଂଖ୍ୟାରେ ଗାଡ଼ି ରହୁଛି, ଜଣଙ୍କ ପିଛା ଗାଡ଼ି। ତାପରେ ଆମର ଲୋକଙ୍କର ଯେଉଁ ଅଭ୍ୟାସ, ଆମେ ପବ୍ଲିକ ଟ୍ରାନ୍ସପୋର୍ଟ ଉପରେ ନିର୍ଭର ନକରି ନିଜ ଟ୍ରାନ୍ସପୋର୍ଟ ଉପରେ ନିର୍ଭର କରିଥାଉ। ପବ୍ଲିକ ଟ୍ରାନ୍ସପୋର୍ଟ ଯଦି ଠିକ୍ ନିୟମ ଅନୁସାରେ ଚାଲିଥାନ୍ତା ତାହେଲେ ନିଜ ଗାଡ଼ି ଉପରେ ଆମେ ନିର୍ଭର କରିଦେଇଥାନ୍ତେ। ଏଇଟା ମାନେ ପବ୍ଲିକ ଟ୍ରାନ୍ସପୋର୍ଟ ଉପରେ ନିର୍ଭରଶୀଳତା ବଢ଼ୁନାହିଁ, ଏଥିପାଇଁ ଆମେ ଲୋକଙ୍କୁ ଦାୟୀ କରିବା ନା ପବ୍ଲିକ ଟ୍ରାନ୍ସପୋର୍ଟର ଯେତିକି ଯେଉଁଭଳି ସୁବିଧା ମିଳିବା କଥା ତାର ସେଇ ସୁବିଧାଟା ମିଳିପାରୁନାହିଁ, ସେ ଆମେ କର୍ତ୍ତୃପକ୍ଷଙ୍କୁ ଦାୟୀ କରିବା। ଯଦି ମୋର ଟାଉନ୍ ବସ୍ରେ ଯିବା ପାଇଁ 10ଟା ବେଳେ ଅଫିସ୍ ଅଛି, ମୁଁ 9:30 ବେଳେ ପାଇଗଲି ମୋ ଘରୁ, ମୁଁ କାହିଁକି ଗାଡ଼ିଟି ବାହାର କରିଯିବି? ତାପରେ ଗାଡ଼ି ଯଦି ମୁଁ ନେଉଛି, ଆମ ପାଖରେ ଯେଉଁମାନେ ଅଛନ୍ତି ପୁଲ୍ଡ ଭେହିକଲ୍, 4-5 ଜଣ ଅଛନ୍ତି, ଏକାଠି ଆମେ ଅଫିସ୍ ଯିବା, ସେଭଳି କଲଚର ଆମର ଏଠି ନାହିଁ। ତାହା ହେଇଥିଲେ ଆମର ପ୍ରଦୂଷଣ ମାତ୍ରା କମିଥାନ୍ତା। ବାୟୁ ବାକି ଜାଗାରେ ଅଛି, କଲଚର ବହୁତ ଜାଗାରେ ଅଛି, ଧରନ୍ତୁ କଲିକତା, ବମ୍ବେ, ପୁନା, ଏମିତି ହୁଏ। ଭୁବନେଶ୍ୱର ଓଡ଼ିଶାଟା ଗୋଟେ ଛୋଟିଆ ରାଜ୍ୟ, ଆମେ ନିକଟବର୍ତ୍ତୀ ରାଜ୍ୟ ତୁଳନାରେ ଏଠି ବଡ଼ ବଡ଼ ସହର ନାହିଁ। ସହର କହିଲେ କଟକ ଭୁବନେଶ୍ୱର ଆପଣ ଦ୍ୱୈତ ନଗରୀ ଗୋଟିଏ ବୋଲି ଭାବନ୍ତୁ, ତାପରେ ରାଉରକେଲା ଯେତିକି ଗ୍ରୋ ହେବା କଥା ସେତିକି ଗ୍ରୋ କଲାନି, ସମ୍ବଲପୁର ଛୋଟିଆ, ବ୍ରହ୍ମପୁର ଛୋଟିଆ, ତେଣୁକରି ଯେତେ ଯେଉଁ ରେଟ୍ରେ ପପୁଲେସନ୍ ବଢ଼ୁଛି ବିଭିନ୍ନ ସହରମାନଙ୍କ ଭୁବନେଶ୍ୱରରେ, ଭୁବନେଶ୍ୱରରେ ଯଥେଷ୍ଟ ଅଧିକା ସ୍ପିଡ଼ରେ ବଢ଼ୁଛି। ଏଠି 2-3ଟି ସୂଚନା ମୁଁ ଦେଇପାରେ। ଆମର ଯେଉଁ ସସ୍ପେଣ୍ଡେଡ଼ ପାର୍ଟିକଲ ଯେଉଁଟା SPM ସସ୍ପେଣ୍ଡେଡ଼ ପାର୍ଟିକୁଲେଟ୍ ମଲେକୁଲ ବୋଲି କୁହାଯାଏ, ଯେଉଁଟା ମୁଁ କହିଲି 10 μିକ୍ରୋନ୍ ଠାରୁ ଯଦି ଅଧିକା ହେବ ହେଭିୟର ଏଲିମେଣ୍ଟ ସେ ସେଟଲ୍ କରିଯିବ, 10 μିକ୍ରୋନ୍ରୁ କମ୍ ହେଲେ ସେ ବାୟୁମଣ୍ଡଳରେ ଝୁଲିକି ରହିବ ଏବଂ ସେଇଟା ରେସ୍ପିରେଟରୀ ସିଷ୍ଟମ୍ରେ ପ୍ରବେଶ କରିବ। ଏହାର ଉଚ୍ଚ କ'ଣ? କେବଳ ଗାଡ଼ି ଏହାର ଉଚ୍ଚ ନୁହେଁ, ଆମ ରୋଡ୍ କଣ୍ଡିସନ ଏତେ ଭଲ ନୁହେଁ, ରୋଡ଼ରେ ଯେତେବେଳେ ଗାଡ଼ି ଯାଉଛି ଏତେ ଧୂଳି ନେଇକି ସେ ଯିବ, ତା ପଛରେ ଆପଣ 2-3 ମିନିଟ୍ ପର୍ଯ୍ୟନ୍ତ ଯାଇପାରିବେ ନାହିଁ, କାରଣ ରାସ୍ତାର ଯେଉଁ କଣ୍ଡିସନ ପିଚୁ ହେବା କଥା ବା ସିମେଣ୍ଟ ରୋଡ଼ ହେବା କଥା, ପିଚୁ ସିମେଣ୍ଟ ହେଲେ ବି ତା ଉପରେ ଧୂଳି ସଫେଇ ଯେଉଁଟା ଆମ ସ୍ୱଚ୍ଛ ଭାରତ ଅଭିଯାନ ଯେଉଁଟା କହୁଛେ, କିନ୍ତୁ ଯେତିକି ଭାବରେ ତାକୁ ସଫା କରିବା କଥା ଆମେ କରୁନାହୁଁ। ତାପରେ ଆମର ହ୍ୟୁମାନ ହେବିଟ୍ସ ମଧ୍ୟ ଦେଖନ୍ତୁ, ଆପଣ ମୁଁ ମନେ ପକେଇଦେବି ଗୋଟେ କଥା, ଦିଲ୍ଲୀରେ ଗତ ବର୍ଷ କ'ଣ ହେଲା, ଏଇ ଦୀପାବଳି ସମୟରେ ଗୋଟେ ସପ୍ତାହ ପାଇଁ ସ୍କୁଲ ବନ୍ଦ କରିଦିଆଗଲା, ଏତେ ବେଶୀ ହେଲା। ତାପରେ ଲୋକମାନଙ୍କର ଯେଉଁ ଗୋଟେ ସୂଚନା ଦିଏ,
ଦୀପାବଳୀ ସମୟ ତ ବାଣ ପୋଡ଼ୁଛୁ, ତାଠାରୁ ଅଧିକା ହେଉଛି ଆମର ଯେଉଁ ଆବର୍ଜନା ତାକୁ ଆମେ ଜାଳିଦେଉ, ସେଥିରେ ଯେଉଁ କାର୍ବନ୍ ଡାଇଅକ୍ସାଇଡ୍, କାର୍ବନ୍ ମୋନୋଅକ୍ସାଇଡ୍, ନାଇଟ୍ରୋଜେନ୍ ଅକ୍ସାଇଡ୍, ସଲଫର ସବୁ ବାହାରେ, ଏଇଟା ବହୁତ କ୍ଷତି କରେ। ନିଶ୍ଚିତ ରୂପେ କିଛି ଦିନ ତଳେ ମଧ୍ୟ ନିୟମ ହେଇଥିଲା ବିଏମ୍ସି ତରଫରୁ ଯେ କେହି ଜାଣିପାରିବେନି, କିନ୍ତୁ ତା ସହିତ ଏଭଳି ଆସୁଛି। ଡକ୍ଟର ରଥଙ୍କ ପାଖକୁ ମୁଁ ଯିବି, କିନ୍ତୁ ତା ପୂର୍ବରୁ ମନୋଜ ଜେନା ମୋ ସହଯୋଗୀ ଆମ ସହିତ ଅଛନ୍ତି, ଯେ କିଏ ଘଟଣା ଉପରେ ତଥ୍ୟ ସଂଗ୍ରହ କରିଛନ୍ତି ବିସ୍ତୃତ ଭାବରେ, ତାଙ୍କ ପାଖକୁ ଯିବା। ମନୋଜ, ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଏ ଦିଗରେ କ'ଣ କହୁଛି? କେବଳ ତଥ୍ୟ ଜାରି କରିଦେଇକି ରହିଛି ନା ବାସ୍ତବରେ କିଛି ମେଜର୍ସ ଦିଆଯାଉଛି? ଏଠି ମ୍ୟୁନିସିପାଲ କର୍ପୋରେସନର କ'ଣ ଭୂମିକା ରହୁଛି? ପୁରା କାରଣ କ'ଣ ଏଥିପାଇଁ ସାମ୍ନାକୁ ଆସୁଛି? ଦେଖନ୍ତୁ ଦେଖନ୍ତୁ ଶକ୍ତି, ଯାହା ପ୍ରାଥମିକ ସ୍ତରରେ ଆମେ ରିପୋର୍ଟ ସଂଗ୍ରହ କରିଛୁ, ଯେଉଁ 4 ଜାଗା ଅଧିକ ପଲ୍ୟୁଟେଡ୍, ଯେଉଁ ତଥ୍ୟ ଆଧାରରେ ଆମେ ଯାଇଥିଲୁ ରସୁଲଗଡ଼, ନୟାପଲ୍ଲୀ, ୟୁନିଟ୍ 8 ଆଉ ୟୁନିଟ୍ 1, ସବୁଠି ଆମେ ଅନୁଭବ କରିଥିଲୁ, ସାଧାରଣ ଲୋକଙ୍କର ମତାମତ ସଂଗ୍ରହ କରିଥିଲୁ, ସେମାନଙ୍କର ପ୍ରତିକ୍ରିୟା ଥିଲା ଯେ ଦିନରେ ହେଉ କି ରାତିରେ ହେଉ, ମାତ୍ର କେଇ ଘଣ୍ଟା ଭିତରେ ଘର ଭିତରେ ଧୂଳି ଜମିଯାଉଛି, ବାହାରକୁ ବାହାରିଲା ବେଳକୁ ଯଦି କୌଣସି ଶୋଭାଯାତ୍ରା ଯାଉଛି ବା କିଛି ସମୟ ଭିତରେ ଯଦି ଟ୍ରାଫିକ୍ ଜାମ୍ ହୋଇଯାଉଛି, ତାହେଲେ ସେମାନେ ଅସ୍ତବ୍ୟସ୍ତ ହୋଇଯାଉଛନ୍ତି, ନିଶ୍ୱାସ ନେବା ପାଇଁ ଅସୁବିଧା ହେଉଛି। ଆମେ ବି ସଂଗ୍ରହ କରିଥିଲୁ, ମତାମତ ସଂଗ୍ରହ କରିଥିଲୁ ବ୍ୟକ୍ତିଗତ ଭାବରେ କିଛି ଚିକିତ୍ସକମାନଙ୍କର, ସେମାନେ କହିବା କଥା ଯେଉଁମାନେ ଭୁବନେଶ୍ୱରରେ ଖାସ କରି ଯେଉଁମାନେ ଦୀର୍ଘ ସମୟ ଧରିକି ବାସିନ୍ଦା ହେଲେଣି, ସେମାନଙ୍କର ରେସ୍ପିରେଟରୀ ସିଷ୍ଟମ୍ ବା ଶ୍ୱାସକ୍ରିୟାରେ ଗୁଡ଼େ ପ୍ରତିକ୍ରିୟା ବା ପ୍ରତିବନ୍ଧକ ସୃଷ୍ଟି ହେଉଛି। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା, ପ୍ରାଥମିକ ସ୍ତରରେ ଆମେ ଯେତେବେଳେ ରିପୋର୍ଟ ସଂଗ୍ରହ କରିଥିଲୁ, ସେ ରିପୋର୍ଟ ଆମକୁ ଦେଖାଇ ଦେଉଛି ଯେ ଭୁବନେଶ୍ୱର ବାସ୍ତବିକ ଏକ ବିଷ ବଳୟରେ ଅଛି। ଶକ୍ତି, ବିଷ ବଳୟରେ ଅଛି, ଏହାର ସଲ୍ୟୁସନ୍ ବା ଏହାର ପ୍ରତିକାର ପାଇଁ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ବର୍ତ୍ତମାନ ସୁଦ୍ଧା କ'ଣ ସଜେଷ୍ଟିଭ ମେଜର୍ସ ନେଇଛି ବା କିଛି ପଦକ୍ଷେପ ନେଇଛି, ସେଭଳି କିଛି ସାମ୍ନାକୁ ଆସିଛି? ଦେଖନ୍ତୁ, ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ଯେତେବେଳେ ଏହି ସମ୍ପର୍କରେ ଆମେ ମତାମତ ସଂଗ୍ରହ କରିଥିଲୁ, ତାଙ୍କର ଯାହା ପ୍ରତିକ୍ରିୟା ଥିଲା ଯେ ଆମେ ହେଉଛୁ କେବଳ ୱାର୍ନିଂ ଅଥରିଟି ବା ସୂଚନା ଦେଇପାରିବୁ କୌଣସି ଜାଗାରେ କ'ଣ ଅଛି, ତ୍ରୁଟି ବିଚ୍ୟୁତି ଅଛି, ତାର କିଭଳି ସମାଧାନ କରାଯାଇପାରିବ, ଆମେ କେବଳ ଲିଖିତ ଭାବରେ ନିର୍ଦ୍ଦେଶ ଦେଇପାରିବୁ। ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ପକ୍ଷରୁ ଶକ୍ତି ସେ କଥା ଆମେ କହିବାକୁ ଚାହୁଁଛୁ, ବଡ଼ ଦୁଃଖର କଥା ଯେ ଏପର୍ଯ୍ୟନ୍ତ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ କେବଳ ସୀମିତ ରହିଛି ରିପୋର୍ଟ ପ୍ରସ୍ତୁତିରେ, ବାସ୍ତବିକତା ହେଉଛି ତାର କାର୍ଯ୍ୟକାରିତା କ'ଣ ରହିବା ଦରକାର, କେଉଁମାନେ କାର୍ଯ୍ୟକାରୀ କରୁଛନ୍ତି କି ନାହିଁ, ସେମାନଙ୍କ ବିରୁଦ୍ଧରେ ସଠିକ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ କି ନାହିଁ, ରାଜ୍ୟ ସରକାରଙ୍କୁ ସୁପାରିଶ କରାଯିବା ଦରକାର କି ନାହିଁ, ଏ ବାବଦରେ ଏକ ପ୍ରକାର ଅଣଦେଖା କରିଦେଇଛନ୍ତି ରାଜ୍ୟ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ। କାରଣ ଏଇଥିପାଇଁ କାରଣ ଯେ ସେମାନେ କହୁଛନ୍ତି ଆମ ପାଖରେ ମ୍ୟାନ୍ ପାୱାର ନାହିଁ ବା ବିଭିନ୍ନ ସମୟରେ ଆମେ ଗୁଡ଼େ କାମ ଏକାଥରକେ କରୁଛୁ, ଯେଉଁଥିପାଇଁ ଆମେ ଭୁବନେଶ୍ୱର ଯେଉଁ ବିଷ ବଳୟ ଅଛି ବା ଭୁବନେଶ୍ୱର ସିଟି ପଲ୍ୟୁଟ୍ ହେଉଛି, ଆମେ ତା ଉପରେ ସାମଗ୍ରିକ ଭାବରେ ଦୃଷ୍ଟି ଦେଇପାରୁନୁ। ତେଣୁ ମୋଟାମୋଟି ଭାବରେ ଆମେ କହିବା, ଏବେ ସମୟ ଆସିଛି ସମସ୍ତଙ୍କୁ ଦୃଷ୍ଟି ଦେବାର ଅଛି, କେବଳ ନିଜ ପାଇଁ ନୁହଁ ବରଂ ନିଜର ଗୋଟେ ନେକ୍ସଟ ଜେନେରେସନ୍ ପାଇଁ ଦୃଷ୍ଟି ଦେବାର ଅଛି। ନିଶ୍ଚିତ ରୂପେ ଇଏ କେବଳ ରାଜଧାନୀ ଭୁବନେଶ୍ୱରର କଥା, ଏବଂ ଏତିକି ସମ୍ଭାଳିବା ପାଇଁ, ଏବଂ ଯାହା ସହିତ ପାତ୍ର କହୁଥିଲେ ନିଜେ ୟୁନିଟ୍ 8 ଅଞ୍ଚଳରେ ମୁଖ୍ୟାଳୟ ଅଛି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡର, ଏବଂ ସିଏ ମଧ୍ୟ ଆସୁଛି ଏ ବିଷୟ ବଳୟ ଭିତରେ, ତ ସାରା ରାଜ୍ୟର କଥା କେମିତି ପଲ୍ୟୁସନ୍ କଣ୍ଟ୍ରୋଲ ଦିଗରେ କେମିତି କାମ କରିବ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ, ତା ଗୋଟେ ବଡ଼ ପ୍ରଶ୍ନ ଛିଡ଼ା କରୁଛି ଯେ କେବଳ ତଥ୍ୟ ସଂଗ୍ରହ ପାଇଁ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ରଖାଯାଇନି ବା ତା'ର କାମ ନୁହେଁ, ତା'ର କିଭଳି ଭାବରେ ସଲ୍ୟୁସନ୍ ସରକାରଙ୍କ ପାଖକୁ ଦେବ ବା ସଜେସନ୍ ଦେବ ସେ ଦିଗ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଡକ୍ଟର ରଥଙ୍କ ପାଖକୁ ଆସିବାକୁ ଚାହିଁବି, ଏଇ ଯେଉଁ ମାଇକ୍ରୋଗ୍ରାମ 100 μ୍g ଅଧିକ ଧୂଳିକଣା ବଢ଼ୁଛି ବା ଯେଉଁ ସମସ୍ୟା ସୃଷ୍ଟି ହେଉଛି, ତାକୁ ରୋକାଯାଇ ପାରନ୍ତା ନା ନାହିଁ, ସେଟା ଆମ କଣ୍ଟ୍ରୋଲରେ ଅଛି ନା ନାହିଁ, ନା ବିୟଣ୍ଡ କଣ୍ଟ୍ରୋଲ ବୋଲି କୁହାଯାଇପାରିବ? ଏହାକୁ ନିଶ୍ଚିତ ରୋକାଯାଇପାରିବ, ତା ପାଇଁ ବିଭିନ୍ନ ଟାଇପ୍ର ପଦକ୍ଷେପ ଦରକାର। ପ୍ରଥମ ହେଲା ଆପଣଙ୍କର ଜନସଚେତନା ଦରକାର। ଜନସଚେତନା ପାଇଁ ଆମେ ବିଭିନ୍ନ ଟାଇପ୍ର ପ୍ରୋଗ୍ରାମ କରିପାରିବା, ଏବଂ ସେଟା ସ୍କୁଲ ଲେବୁଲରୁ ଆରମ୍ଭ କରିହେବ, କଲେଜ ଲେବୁଲରେ ମଧ୍ୟ ଆରମ୍ଭ କରିହେବ। ସେକେଣ୍ଡରେ BMC ମାନଙ୍କର ମଧ୍ୟ କଣ୍ଟ୍ରୋଲ ରହିଛି, କିମ୍ବା MVI ସେମାନଙ୍କର ମଧ୍ୟ କଣ୍ଟ୍ରୋଲ ରହିଛି, ଏବଂ ଗଭର୍ଣ୍ଣମେଣ୍ଟର କେତେଟା ଜିନିଷରେ ମଧ୍ୟ ଲଗାମ ଲଗାଇବାର ଅଛି। ଉଦାହରଣ ସ୍ୱରୂପ ଧରନ୍ତୁ ଇନକମ୍ ଗ୍ରୁପ ବିଭିନ୍ନ ଟାଇପ୍ର ଆମର ଅଛନ୍ତି, ତ ଯେଉଁ ଇନକମ୍ ଗ୍ରୁପ୍ ଅଛନ୍ତି ତାଙ୍କର ଅରିଜିନାଲି ସେମାନେ କେଉଁଠି ରହୁଛନ୍ତି, ତାଙ୍କର କେତେଟା ଘର ରହିଛି, ତାଙ୍କର କେତେଟା ଭେହିକିଲ୍ ରହିଛି, ଏବଂ ଭେହିକିଲ୍ରେ ପଲ୍ୟୁସନ୍ କେତେ ତାଙ୍କର ଲେବୁଲ ମପାଯାଉଛି, ସେଟା ସବୁ ମଧ୍ୟ ନିଜେ ମନିଟରିଂ କରିବା ଦରକାର। ଥାର୍ଡ଼ ହେଲା, ଆମେମାନେ ଯେଉଁ କଂକ୍ରିଟ୍ ଘର ସବୁ କରୁଛୁ, ଏବଂ ଦେଖାଯାଇଛି ଜଣେ ଜଣେ ଲୋକଙ୍କର 5-10 ଘର ରହିଛି, ନିଜ ଘର ରହିବା ବ୍ୟତୀତ ସେମାନେ ଭଡ଼ା ଲଗାଉଛନ୍ତି, ଏବଂ ଦେଖନ୍ତୁ କଳିଙ୍ଗନଗର ପର୍ଟିକୁଲାରଲି ସେମାନଙ୍କୁ ଦିଆଯାଇଥିଲା ଘରେ ବାସସ୍ଥାନ ଉପଯୋଗୀ କରିବା ପାଇଁ, କିନ୍ତୁ କଳିଙ୍ଗନଗର ଆପଣ ଯାଆନ୍ତୁ ସେଠି ଦେଖିବେ ଗୋଡ଼ାଏ ଜାଗାରେ ବହୁତଳ ପ୍ରାସାଦ ତିଆରି କରାଯାଇଛି, ଫ୍ଲାଟ୍ ତିଆରି କରାଯାଇଛି, ଏବଂ ସେମାନେ ବିକ୍ରି କରିବା ଆରମ୍ଭ କଲେଣି, ସେ ନିଜେ ତ ରହୁନାହାନ୍ତି ଏବଂ ବିକ୍ରି କରିବା ଆରମ୍ଭ କଲେଣି, ଯାହାଫଳରେ ଫ୍ଲାଟ୍ ଯୋଗୁଁ କେମିତି ପଲ୍ୟୁସନ୍ ନାହିଁ ଆପଣଙ୍କର ଦେଖନ୍ତୁ ଫ୍ଲାଟ୍ ଯେଉଁ ଫ୍ଲାଟ୍ କଲଚର ଆପଣଙ୍କର ଆସିଲା, ତା ପାଇଁ ସେମାନେ ଘର ତିଆରି କଲେ, ଭଙ୍ଗାଭଙ୍ଗି ହେଲା,
ବାଲି ଗୋଡ଼ି କଲେ, ସିମେଣ୍ଟ କାମ କଲେ, ବିଭିନ୍ନ ସିମେଣ୍ଟ ଆସିଲା, ତା'ପରେ ଲୋକମାନେ ସବୁ ରହିଲେ, ଲୋକମାନେ ରହିଲା ଫଳରେ ଭେହିକଲ ଅଧିକା ୟୁଜ୍ କଲେ, କନଷ୍ଟ୍ରକ୍ସନ ୱେଷ୍ଟ ଗୁଡ଼ା ବହୁତ ଅଧିକ କଣ୍ଟ୍ରୋଲ କରାଯିବ ନାଇଁ, କନଷ୍ଟ୍ରକ୍ସନ ତ ହବ ନିଶ୍ଚିତ ରୂପେ ସହର ଯେତେବେଳେ ବଢୁଛି, ସ୍ମାର୍ଟ ସିଟି କରାଯାଉଛି, ସେ ଯୋଉ ୱେଷ୍ଟଟାକୁ କେମିତି କଣ୍ଟ୍ରୋଲ କରାଯାଇପାରିବ? ନାଇଁ, ୱେଷ୍ଟକୁ ତ ବିଭିନ୍ନ ଟାଇପ୍ର କଣ୍ଟ୍ରୋଲ କରିବା ପାଇଁ ତା ପାଇଁ ଗ୍ରୁପ୍ ୱାର୍କ ଦରକାର, ଟିମ୍ ୱାର୍କ ଦରକାର, ଏଇଟା ମ୍ୟୁନିସିପାଲିଟି ତା ପାଇଁ ମଧ୍ୟ ଇନଭଲ୍ଭ ହେବା ଦରକାର। ପ୍ରଚେଷ୍ଟା ଆପଣ କେତେ ଦେଖୁଛନ୍ତି ପରିବେଶକୁ ନେଇକି, କେତେ ସଚେତନ ଅଛି ଏଠି ମ୍ୟୁନିସିପାଲିଟି? ନାଇଁ, ଆମେ ତ ଶୁଣିଥିଲୁ ମଝିରେ ଯେ ଆପଣଙ୍କର ଯେମିତି ଦିଲ୍ଲୀରେ ଚାରିଟା ଜାଗାରେ ବଡ଼ ବଡ଼ ଯନ୍ତ୍ର ବସୁଛି ଯେଉଁଟାକି ଏୟାର ପ୍ୟୁରିଫାୟର, ସେଇଟା ମଧ୍ୟ ଭୁବନେଶ୍ୱର ବସିବାର ପ୍ଲାନ୍ ରହିଛି ଏବଂ ସେମାନେ ମଧ୍ୟ ଏୟାର ପ୍ୟୁରିଫାଇ କରିବେ ବୋଲି ଲାଗୁଛନ୍ତି। କିନ୍ତୁ ଆମେ ବହୁତ ଦିନ ଦେଖିଲୁଣି ଯେ ରିସାଇକ୍ଲିଂ ଅଫ୍ ଦ ୱେଷ୍ଟ, ଯେଉଁ ୱେଷ୍ଟ ଗାର୍ବେଜ୍ ବାହାରୁ ତାକୁ ସେମାନେ ରିସାଇକ୍ଲିଂ ପ୍ରପର୍ ୱେରେ କରୁନାହାନ୍ତି, ସେମାନେ ଗୋଟେ ଜାଗାରେ ଡମ୍ପିଂ ଘାଟରେ ପକାଉଛନ୍ତି। ଏଇଟା ମଧ୍ୟ ବିଭିନ୍ନ ଟାଇପ୍ର ସେପାରେଟ୍ ହେବା ଦରକାର, ତାକୁ ରିସାଇକ୍ଲିଂ କରିବା ଦରକାର। ଧରନ୍ତୁ ଯେଉଁଗୁଡ଼ା ଆପଣଙ୍କର ଅର୍ଗାନିକ୍ ୱେଷ୍ଟ ରହିଛି ସେଗୁଡ଼ା ମଧ୍ୟ ଡିକମ୍ପୋଜ୍ ହେଇପାରିବ, ପଲିଥିନକୁ ସେମାନେ ସେପାରେଟ୍ କରିପାରିବେ, ଡଷ୍ଟ ପାର୍ଟିକଲ ଏୟାରରେ ରହୁଛି ତାକୁ କିଭଳି ଭାବରେ ଆମେ ହ୍ରାସ କରିପାରିବା? ନାଇଁ, ଡେଫିନେଟଲି ଯେ ଡଷ୍ଟ ପାର୍ଟିକଲ ଆପଣ କହୁଛନ୍ତି 107 ମିଲିଗ୍ରାମ, ମୁଁ କିନ୍ତୁ ଦେଖିଥିଲି ଆଜି ୱେବସାଇଟ ଡାଟା ଯାହା କହୁଛି ସେ ୱେବସାଇଟରେ ଏପ୍ରିଲ ସେମାନେ 17 ତାରିଖ ଏବଂ 13 ତାରିଖରେ 107-110 ଗ୍ରାମ ଥିଲା। ମୁଁ କିନ୍ତୁ 100% ସିଓର ବର୍ତ୍ତମାନ ଯଦି ବର୍ଷା ଅଛି, ବର୍ଷାରେ କଦାପି ଡଷ୍ଟ ପାର୍ଟିକଲ ଅଧିକା ହେବ ନାହିଁ, ସାର୍ଙ୍କ ମଧ୍ୟ ମତାମତ ଆପଣ ନେଇପାରନ୍ତି। କିନ୍ତୁ ଏଟା ମଧ୍ୟ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ମନ୍ଥଲି ମନିଟରିଂ କରିବା, ଡେଲି ମନିଟରିଂ କରିବା କଥା। ବର୍ଷା ସରିଯିବ, ଶୀତ ବଢିବ କମିବ, ଆକ୍ଚୁଆଲି ତାର ଏଟା ଆନୁଆଲ ଆଭରେଜ ନବା କଥା। ଆପଣ ଯଦି ଯିବେ ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଏବଂ ଆପଣ ଯିବେ ଆଗ୍ରା, ଆଗ୍ରା ସିଟିରେ ତାଜମହଲରେ ଏଭ୍ରି ଡେ ଦେ ଆର୍ ମନିଟରିଂ ଦ ସିଷ୍ଟମ, ଏଭ୍ରି ଡେ ମନିଟରିଂ ସେମାନେ କରୁଛନ୍ତି। ଏବଂ ତାଜମହଲରେ ମଧ୍ୟ ଆମେ ଦେଖିଛୁ ଯେଉଁ ଟାଇପ୍ର ଡଷ୍ଟ ପାର୍ଟିକଲ ରହିଛି, PM10 158 ଇନ୍ ଆଭରେଜ ଏବଂ FEM ଯେଉଁଟା ରହିଛି 2.5 ତାର ଆଭରେଜ ହେଲା 60 μg ଏବଂ SPM ଅଛି 320। ତେଣୁ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଖାଲି ଥରେ ଡାଟା ଦେଇକି ହେବ ନାହିଁ, ଏବଂ କଣ୍ଟିନ୍ୟୁଅସ୍ ମନିଟରିଂ ଦରକାର। ମନିଟରିଂ କରିସାରିଲା ପରେ ସେ ରିପୋର୍ଟ ପ୍ରିପାରେସନ କରି ମାନେ ଗଭର୍ଣ୍ଣମେଣ୍ଟ ସହିତ କଥାବାର୍ତ୍ତା ହେଇ BMC ଥ୍ରୋରେ କିମ୍ବା ଆଉ କୌଣସି ଉପାୟରେ ସେମାନେ ମଧ୍ୟ କଣ୍ଟ୍ରୋଲ କରିପାରିବେ, ଲଗାମ ଲଗାଇ ପାରିବେ। ଏବଂ ଠିକ୍, ମୁଁ ଡକ୍ଟର ରଥ ଆସିବି ଆପଣଙ୍କ ପାଖକୁ, ସହିତ ପାତ୍ରଙ୍କ ପାଖକୁ ମଧ୍ୟ ଯିବି, କିନ୍ତୁ ମନୋଜଙ୍କ ପାଖକୁ ପୁଣି ଥରେ ଯିବାକୁ ଚାହିଁବୁ। ଯେଉଁ କଥା ଏଠି ଉଠୁଛି ପ୍ରଶ୍ନ ଯେ ଯେଉଁ ତଥ୍ୟ ସଂଗ୍ରହ କରିବା କଥା ବା ମନିଟରିଂ କରିବା କଥା ବାୟୁମଣ୍ଡଳର ସ୍ଥିତିକୁ ନେଇକି, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଯେଉଁ ରହିଛି ସେ ଲଗାତାର ଭାବରେ କରିଥାଏ ନା କେବଳ ବର୍ଷକୁ ଥରେ ଅଧେ କରିକି ତା'ର ଦାୟିତ୍ୱଟି ସାରିଦିଏ କେବଳ ତଥ୍ୟ ସଂଗ୍ରହରେ ଯିଏ କି ସୀମିତ ରହୁଛି? ବାସ୍ତବରେ କ'ଣ ରହୁଛି ସ୍ଥିତି? ଇଏ ଯେଉଁ ତଥ୍ୟ 107-103 ଆମେ ଯେଉଁ ଡାଟା ଦେଲେ, ଯେଉଁ 4 ଅଞ୍ଚଳ ଭୁବନେଶ୍ୱର ରହିଛି, ଇଏ ଗୋଟେ ନିର୍ଦ୍ଦିଷ୍ଟ ସମୟର ନା ବର୍ଷ ତମାମର ଇଏ ହେଉଛି ଆଭରେଜ ସ୍ଥିତି ଆମେ ଦେଖିବା ଧୂଳିକଣାର ପରିମାଣ? ଦେଖନ୍ତୁ ଶକ୍ତି, ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର କେବଳ କାର୍ଯ୍ୟ ସୀମିତ ନୁହେଁ। ପଲ୍ୟୁସନ ଡଷ୍ଟ ପାର୍ଟିକଲ ମାପିବା, ନଦୀ ପ୍ରଦୂଷଣ, ରିଭର ପ୍ରଦୂଷଣକୁ ମାପିବା, ସଏଲ ପଲ୍ୟୁସନକୁ ମାପିବା, ୱାଟର ପଲ୍ୟୁସନ, ଏମିତି ଗୁଡ଼ିଏ ପଲ୍ୟୁସନ ଅଛି ଯାହାକୁ ସେମାନେ ମନିଟର କରନ୍ତି। ତା ଛଡ଼ା ହାଇକୋର୍ଟଙ୍କର କିଛି ନିର୍ଦ୍ଦେଶ ଦିଆଯାଇଛି, କେଉଁଠି ଡ୍ୟାମ୍ ନିର୍ମାଣ ହେଉଛି, କେଉଁଠି ପରିବେଶ ସମ୍ପର୍କିତ କିଛି ନିର୍ଦ୍ଦେଶ ରହିଛି ତାକୁ କାର୍ଯ୍ୟକାରୀ କରିବା, ଏମିତି ଗୁଡ଼ିଏ ପ୍ରସଙ୍ଗ ରହୁଛି। ତା ଛଡ଼ା ସାଉଣ୍ଡ ପଲ୍ୟୁସନ ମଧ୍ୟ ଅଛି। କିନ୍ତୁ ସାମଗ୍ରିକ ଭାବରେ ଯେତେବେଳେ ଏମାନେ ଗୋଟେ ସିଟି, ଯେହେତୁ ସ୍ମାର୍ଟ ସିଟି କୁହାହେଉଛି, ଷ୍ଟେଟ୍ କ୍ୟାପିଟାଲ କୁହାହେଉଛି, ଯେତେବେଳେ ତା'ର ପଲ୍ୟୁସନକୁ ସେମାନେ ମାପୁଛନ୍ତି, ଏଇଟା ଯାହା ମୁଁ ତାଙ୍କ ଠାରୁ ତଥ୍ୟ ସଂଗ୍ରହ କରିଥିଲି, ଏଇଟା ହେଉଛି ଗତ 6 ମାସର ଡାଟା। 6 ମାସର ସାମଗ୍ରିକ ଡାଟା ହିସାବରେ ସେମାନେ ଏହି ତଥ୍ୟକୁ ସାମ୍ନାକୁ ଆଣିଛନ୍ତି ଆଉ ଏକ୍ସକ୍ଲୁସିଭଲି ETVକୁ ଦେଇଛନ୍ତି। ସେମାନଙ୍କର କହିବା କଥା, ଯେହେତୁ ସେମାନେ 6 ଜାଗାରେ ମନିଟରିଂ ସିଷ୍ଟମ ଅଛି, ଭୁବନେଶ୍ୱରର 6 ଜାଗାରେ ମନିଟରିଂ ସିଷ୍ଟମ ଅଛି, 2 ଜାଗାରେ ଯଥେଷ୍ଟ କମ୍ ରହିଛି, କିନ୍ତୁ ଏଇ 4 ଜାଗା, ଯେଉଁ 4 ଜାଗା ଆମେ କହୁଥିଲେ, ଯେମିତି ରସୁଲଗଡ଼, ନୟାପଲ୍ଲୀ, ୟୁନିଟ୍ 8 ଆଉ ୟୁନିଟ୍ 1, ଏ 4 ଜାଗାରେ ଏଇଥିପାଇଁ ଅଧିକ ଇଣ୍ଡଷ୍ଟ୍ରିଆଲ, ଯେମିତି କହୁଥିଲେ ଆମର ପାତ୍ର କହୁଥିଲେ, ଶ୍ରୀଯୁକ୍ତ ପାତ୍ର କହୁଥିଲେ ଯେ କନଷ୍ଟ୍ରକ୍ସନ କାମ ବଢ଼ୁଛି, ତା ଛଡ଼ା ରୋଡ଼ରେ ଭେହିକୁଲାର ପଲ୍ୟୁସନ ବଢ଼ୁଛି, ତା ଛଡ଼ା ଲୋକମାନଙ୍କର ଆଦତ ବା ଅଭ୍ୟାସ ଯେମିତି ହେଇଗଲାଣି ଯେ ପଲ୍ୟୁସନ ନିଜେ ମୁଁ ବଞ୍ଚିବି କିନ୍ତୁ ଅନ୍ୟମାନଙ୍କର ଯାହା କ୍ଷତି ହଉ ନ ହଉ। ତେଣୁ ସାମଗ୍ରିକ ଭାବରେ ଦେଖିବାକୁ ଗଲେ ଏଇଟା କେବଳ ଯଦି ହୁଏତ ଆମେ ଦାୟୀ କରିପାରିବା ରାଜ୍ୟ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡକୁ ଯେ ସେମାନେ ନିୟମିତ ଭାବରେ ଆକୁ ପଲ୍ୟୁସନ ମାପିବା ଦରକାର, ଯେମିତି ଡକ୍ଟର ରଥ କହୁଥିଲେ। କିନ୍ତୁ କଥା ହେଉଛି ଆ ଭିତରେ ଆମ ସମସ୍ତଙ୍କର ବି ଦାୟିତ୍ୱ ରହିଛି, ତାକୁ କିଭଳି ଭାବରେ କାର୍ଯ୍ୟାନ୍ୱିତ କରିବା ଦରକାର, ତାକୁ କାର୍ଯ୍ୟକାରୀ କରିବା ଦରକାର। ଯଦି କୌଣସି ପଲ୍ୟୁସନ ମୋ ତରଫରୁ କୌଣସି ଭୁଲ ରହିଯାଉ ନାହିଁ ତ ଅନ୍ତତଃ ଯଦି ସେହି ସ୍ଥିତି ଉପୁଜନ୍ତା, ଆମେ ଯଦି ଭେହିକୁଲାର ପଲ୍ୟୁସନ କଥାକୁ ରୋକିପାରନ୍ତେ, ଅନ୍ତତଃ ପବ୍ଲିକ ଟ୍ରାନ୍ସପୋର୍ଟ ସିଷ୍ଟମକୁ ବ୍ୟବହାର କରନ୍ତେ, ତାହେଲେ ହୁଏତ ହେଇପାରନ୍ତା ଆମେ ଅଙ୍ଗୁଳି ନିର୍ଦ୍ଦେଶ କରିପାରନ୍ତେ ନାହିଁ ନିର୍ଦ୍ଦିଷ୍ଟ ଭାବରେ କୌଣସି ସରକାରୀ ଅନୁଷ୍ଠାନ ପ୍ରତି। ତେଣୁ ସାମଗ୍ରିକ ଭାବରେ ଆମର ଦାୟିତ୍ୱ ରହିବା ଦରକାର, କିନ୍ତୁ ନିହାତି ଭାବରେ ଯେତେବେଳେ ପ୍ରସଙ୍ଗ ଆସିଛି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଭୂମିକା ଏଠି ପ୍ରଶ୍ନଘେର ରହିଛି ଶକ୍ତି।
ନିଶ୍ଚିତ ରୂପେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଭୂମିକା ପ୍ରଶ୍ନ ଘରରେ ଶ୍ରୀତ ପାତ୍ର, ସମୟ କମ୍ ଅଛି, ଆପଣଙ୍କର ସଜେସନ୍ ଏହାର ମାନେ କ୍ୱିକ୍ଲି ରିମେଡିଜ୍ କ'ଣ ରହିଛି ଆପଣଙ୍କୁ ଲାଗୁଛି, ମାନେ କ୍ୱିକ୍ ପଦକ୍ଷେପ କ'ଣ ନିଆଗଲେ ଏହାକୁ କଣ୍ଟ୍ରୋଲ କରାଯାଇପାରିବ ଏବଂ ଏଇଟା ଆଗକୁ ଆହୁରି ମାନେ ଉତ୍କଟ ସମସ୍ୟା ସୃଷ୍ଟି କରିବ କି? ଜନସାଧାରଣଙ୍କ ଜଣା ନିମନ୍ତେ ଗୋଟେ ଦୁଇଟା କଥା ମୁଁ ବାଧ୍ୟ ହୋଇ କହୁଛି। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ହେଉଛି ଗୋଟେ ଏକ୍ସପର୍ଟ ବଡି, ସେମାନେ ଦେଖିବେ କେଉଁ ଜାଗାରେ କେତେ ମାତ୍ରାରେ ପ୍ରଦୂଷଣ ରହିଛି ଏବଂ ତା ଉପରେ କ'ଣ ଏକ୍ସନ୍ ନେବା କଥା ସେମାନେ ସରକାରଙ୍କୁ ସୁପାରିଶ କରିବେ। ତେଣୁକରି ଏନ୍ଫୋର୍ସମେଣ୍ଟ ଅଥରିଟି ହେଲା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ। ଆଚ୍ଛା, ଆଉ ଦୁଇ ତିନିଟି କଥା ସମସ୍ତେ ଜାଣିବା ପାଇଁ, ଏଇ ଦୁଇ ତିନି ଦିନ ତଳେ ଗୋଟେ ଖବରକାଗଜରେ ବାହାରିଥିଲା ଡାଟା, ଭାରତବର୍ଷରେ ଶତକଡ଼ା 86% ଲୋକ ନ୍ୟୁଟ୍ରିସନାଲ ଡେଫିସିଏନ୍ସି ଯୋଗୁଁ ବିଭିନ୍ନ ରୋଗ ଦ୍ୱାରା ଆକ୍ରାନ୍ତ ହୋଇଥାନ୍ତି। ତାପରେ ନେକ୍ସଟ ହେଉଛି ଟିବି, ଯେଉଁଥିରେ କି 49% ଭୁଲ କହିଲି 39% 39% ଲୋକ ସଫର କରନ୍ତି, ଏବଂ COPD ଯେଉଁଟା ହେଉଛି କ୍ରନିକ ଅବଷ୍ଟ୍ରାକ୍ଟିଭ ପଲମୋନାରି ଡିଜିଜ୍ ଏବଂ ଆସ୍ଥମା, ସେଥିରେ 6.56% ଲୋକ ସଫର କରନ୍ତି। 2007-17 ଯଦି ତୁଳନା କରିବା, ଯେଉଁ COPD ଯେଉଁଟା କହିଲି 6.56%, ସେଇଟା 31% ବଢ଼ିଛି, ଏବଂ ଯେଉଁଟା କହିଲି TB 39% ସେଇଟା 20% ବଢ଼ିଛି, ନ୍ୟୁଟ୍ରିସନ ଡେଫିସିଏନ୍ସି 8% ବଢ଼ିଛି। ୟାର ମୂଳ କାରଣ କ'ଣ? ୟାର ମୂଳ କାରଣ ଧୂଳିକଣା। ଆଉ ଯେଉଁ କଥାଟି ଆପଣ କହିଲେ କ'ଣ ସଜେସନ୍ ଦେବେ, ପ୍ରଥମ ଯାହା କହିଲେ, ଗୋଟେ ପବ୍ଲିକ ଆୱେରନେସ୍ ନିହାତି ଦରକାର, ଲୋକମାନେ ସଚେତନ ଦରକାର। ମ୍ୟୁନିସିପାଲ ଅଥରିଟିର ଗୋଟେ କର୍ତ୍ତବ୍ୟ ରହିଛି ସଲିଡ୍ ୱେଷ୍ଟ ଆଣ୍ଡ ଲିକ୍ୱିଡ୍ ୱେଷ୍ଟକୁ ଠିକ୍ ଭାବରେ ବୈଜ୍ଞାନିକ ପଦ୍ଧତିରେ ମ୍ୟାନେଜମେଣ୍ଟ କରିବେ, ଏବଂ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ଆଉ ଟିକେ କ୍ରିୟାଶୀଳ ହୋଇ ବାରମ୍ବାର ସରକାରଙ୍କୁ ସଜେଷ୍ଟ ଚାପ ସୃଷ୍ଟି କରିବେ ବା ସଜେସନ୍ ଦେବେ, ତାହେଲେ ହୁଏତ କିଛି ଗୋଟେ ସମସ୍ୟାର ସମାଧାନ ହୋଇପାରିବ। ଓକେ ଡକ୍ଟର ରଥ, ସାଧାରଣ ଲୋକଙ୍କ ପାଇଁ କ'ଣ ନେବେ ଆପଣଙ୍କର ସଜେସନ୍? ହଠାତ୍ କରି ତ BMC କୌଣସି ପଦକ୍ଷେପ ନେଇଯିବନି ବା ଧୂଳିକଣା ହଟିଯିବନି, ତ ସେମାନେ କିଭଳି ଭାବରେ ନିଜ ସ୍ୱାସ୍ଥ୍ୟକୁ ରକ୍ଷା କରିପାରିବେ ଯେଉଁ ଅଞ୍ଚଳରେ ଅଧିକ ପରିମାଣରେ ଧୂଳିକଣାର ପରିମାଣ ରହିଛି ବାୟୁମଣ୍ଡଳରେ? ନାଇଁ, ସାଧାରଣ ଲୋକଙ୍କ ପାଇଁ କହିବି ସେମାନେ ନିଶ୍ଚିତ ସଚେତନ ଟିକେ ରୁହନ୍ତୁ, ଏବଂ ଦ୍ୱିତୀୟରେ ତାଙ୍କର ଯେଉଁ ରହିଛି ଘର, ତାଙ୍କର ଘର କରିଛନ୍ତି, ଘରେ ଟିକେ ଗ୍ରୀନେରୀ ସିଷ୍ଟମ ଡେଭଲପ୍ କରନ୍ତୁ, ଆଇଦର କୁଣ୍ଡ ମାଧ୍ୟମରେ ଗଛ କରନ୍ତୁ, କିମ୍ବା ଛୋଟିଆ ଯଦି ଅଛି ଜାଗା ଟିକେ ଟିକେ ସ୍ରବ ଟାଇପ୍ର ଗଛ ମଧ୍ୟ ସେମାନେ କରିପାରିବେ। ଥାର୍ଡ଼ରେ ମଧ୍ୟ ସେମାନେ ମଧ୍ୟ ନିଜର ଭେହିକଲ, ନିଜର ଯେଉଁ ଭେହିକଲ ରହିଛି, ଧରନ୍ତୁ ଗୋଟେ ବସ୍ତିରେ କି ସାହିରେ ସେ ଅଛି, ତାଙ୍କର ଭେହିକଲ ଦେଖନ୍ତୁ କାହାର ପଲ୍ୟୁସନ୍ ମାତ୍ରା ଅଧିକ କି ପଲ୍ୟୁସନ୍ ମାତ୍ରା କମ୍। ଯେଉଁ ଗଭର୍ଣ୍ଣମେଣ୍ଟ କହିଛି, ଯେଉଁ କହିଛନ୍ତି ଆମର ମୋଟର ଭେହିକଲ ଡିପାର୍ଟମେଣ୍ଟ, ଯେ 6 ମନ୍ଥରେ ଥରେ ଆପଣଙ୍କର ଭେହିକଲଟା ପଲ୍ୟୁସନ୍ ଟେଷ୍ଟ ହେବା ଦରକାର, ତେଣୁ କାହାର ମାନ ଅଧିକ କାହାର ମାନ କମ୍, ଏବଂ ସବୁବେଳେ ପଲ୍ୟୁସନ୍ର ମାନଟାକୁ କମ୍ କରିବା ପାଇଁ ଭେହିକଲରେ ଚେଷ୍ଟା କରନ୍ତୁ। ଏବଂ ପାଖରେ ଯଦି କୌଣସି ରହିଛି ହୋଟେଲ ଇଣ୍ଡଷ୍ଟ୍ରି କ'ଣ ଅଛି ଯାହା ସେମାନେ ପାଉଛନ୍ତି ଅଧିକା ପଲ୍ୟୁସନ୍ କରୁଛନ୍ତି ବୋଲି, ଇମିଡିଏଟଲି ସେମାନେ ଅଥରିଟିକୁ ଜଣାନ୍ତୁ, ଏବଂ ଅଥରିଟି ଜାଣିଲା ପରେ ସେମାନେ କ'ଣ ଆକ୍ସନ୍ ନେଇପାରିବେ, ଏବଂ ନିଜକୁ ଟିକେ ବେଳୁ ଗୋବିନ୍ଦ ସୁମର ତାଙ୍କୁ ନିଜକୁ ଜଗିବା ପାଇଁ ହେବ, ଏବଂ ଗ୍ରୀନେରୀ ସିଷ୍ଟମ ଯେତେ ଅଧିକା କରନ୍ତୁ ସେଟା କଲେ ବହୁତ ଭଲ। ବିଭିନ୍ନ ପ୍ରକାର ଉଦ୍ଭିଦ ରହିଛି ଯୋଉଟା ବ୍ରଡ୍ ଲିଫ୍ ନେରୋ ଲିଫ୍, ସେଥିରେ ରେକମେଣ୍ଡେସନ କରାଯାଇଛି ଧୂଳିକଣାକୁ କୋଉ ପତ୍ର ଅଧିକ ଭାବରେ ଧରିପାରିବ, କୋଉ କୋଉ ଗଛ, କୋଉ କୋଉ ଗଛ, ସେ ଅନୁସାରେ ସେ ସ୍ପେସି ସିଲେକ୍ସନ କରିକିରି ଦୁଇ ତିନିଟା ଅଛନ୍ତି, ଅସ୍ପଷ୍ଟ ଗଛ, ବର ଗଛ, ଲୋକମାନେ ତ ଘରେ ବର ଗଛ ଅସୁସ୍ଥ ଗଛ ଲଗେଇ ପାରିବେନି, ସ୍ୱଳ୍ପ ଜାଗା ଭିତରେ ଯେମିତି ରହୁଛି ରାଜଧାନୀରେ ସମସ୍ତେ, ଅର୍ଥ ଯାହା କହିଲେ ଘର ଭିତରେ ଛୋଟିଆ ଛୋଟିଆ ସ୍ରବ ଲଗେଇବେ, କିନ୍ତୁ ଘର ବାହାରେ ତାପରେ ଯୋଉ ଏଭେନ୍ୟୁ ପ୍ଲାଣ୍ଟେସନ ଯୋଉଟା ସରକାର କରୁଛନ୍ତି ଏସବୁ ଗଛ ଉପରେ ଗୁରୁତ୍ୱ ଦେବା ଦରକାର ନିଶ୍ଚିତ ରୂପେ। ବହୁତ ବହୁତ ଧନ୍ୟବାଦ ଶ୍ରୀତ ପାତ୍ର ଏବଂ ଡକ୍ଟର ରଥ ଏ ପ୍ରସଙ୍ଗରେ ଆପଣଙ୍କର ବହୁମୂଲ୍ୟ ମତାମତ ରଖିଥିବାରୁ, ଏବଂ ଆମେ ଆଜ୍ଞା ଆମେ ଆଶା କରିବା ନିଶ୍ଚିତ ରୂପେ କମ୍ ସେ କମ୍ ଏ ତଥ୍ୟ ଯେତେବେଳେ ସାମ୍ନାକୁ ଆସିଛି ରାଜଧାନୀବାସୀଙ୍କ ପାଇଁ ଚିନ୍ତାର ବିଷୟ, ଆମ ପାଇଁ ରାସ୍ତାଘାଟ ଡ୍ରେନେଜ୍ ଯେତିକି ଜରୁରୀ ତା ସହିତ ଏ ସମସ୍ୟାର ସମାଧାନ ମଧ୍ୟ ସେତିକି ଆବଶ୍ୟକ। ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଲୋକମାନଙ୍କର ଏସବୁ ଉନ୍ନତି ଉପରେ ଯେତିକି ଗୁରୁତ୍ୱ ଦେଉଛି, ପ୍ରଦୂଷଣକୁ କିଭଳି ଭାବରେ ହ୍ରାସ କରାଯାଇପାରିବ ତା ଉପରେ ମଧ୍ୟ ସମାନ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି, ନହେଲେ ଏବେଠୁ ସଚେତନ ନହେଲେ ଆଗକୁ ଦିଲ୍ଲୀ ଭଳି ଅବସ୍ଥା ଆମକୁ ଭୋଗିବାକୁ ଯେ ନ ପଡ଼ିବ ସେ କଥା କୁହାଯାଇ ନପାରେ। ବହୁତ ବହୁତ ଧନ୍ୟବାଦ, ସମୟ ହେଉଛି ବିଗ୍ ବ୍ରେକିଂ ନ୍ୟୁଜ୍କୁ ଏଇଠି ରଖିବା, ନମସ୍କାର।